ରାଣା ଭାଇ ଭଳିଆ ଲୋକ ଏ ଦୁନିଆରେ ନାହିଁ। ଦେଶୀ ପି ପି ଦିନ କଟୁଥିଲା, ବିଦେଶୀ ଜାଣ ସିଏ ଚଖେଇଲା। ଖାଲି କଣ ମଦ, ସେ ବା ମାଉଁସ ଖାଇକି କେତେ ହାଡ଼ ବା ଆମ ଉପରେ ପକେଇଛି। ତା ଦେହରୁ କେତେ ହାଡ଼ ବା ଆମେ ଚୁଚୁମିଛେ। ଏଥରକ ରାଣା ଯୋଉ ଶିକାର କରିବ, ତାକୁ ସେ ପୋଷିକି ରଖିବ, ଏକା ଏକା ଖାଇବ, ସେଥିରେ କାହାର ଭାଗ ନାହିଁ। ଆରେ, ବୁଝିପାରିଲିନି ରାଣା ଭାଇ। ମୁଁ ବାହା ହବାକୁ ଯାଉଛି। ରାଣା ଭାଇ, ବର୍ଷ ସାରା ହୋଟେଲରେ ଖାଉଥିବ ଲୋକକୁ କଣ ଇଏ ଘର ଖାଇବା ଭଲ ଲାଗିବ? ଠିକ ଠିକ। ତା ଛଡ଼ା ବାହାଘର ଭଳିଆ ବାଜେ କଥା ତମେ କେମିତି ଚିନ୍ତା କର? ତମର ତ ଡେଲି ବାହାଘର, ଡେଲି ହନିମୁନ। ଆରେ, ରାଣା ବାହା ହବା କଥା ଚିନ୍ତା କରିଛି ମାନେ ଭାବିନିଅ ସେ ଝିଅଟା କଣ ନ ହେଇଥିବ। ଗୋଟେ ଶବରୀ ଝିଅ ଏ ରାଣାର ଛାତିକୁ ଥରେଇ ଦେଇଛି। ତମେ ବାହା ହବ, ଘର ସଂସାର କରିବ, ଆମେ ଯୋଉ ଅନାଥକୁ ସେଇ ଅନାଥ ନା? ନାଇଁ ନାଇଁ, ମୁଁ ତମ ଦି ଜଣଙ୍କ ବାହାଘର ଠିକ କରି ସାରିଛି। ତମେ ଦି ଜଣ ବାହା ହବ ମୋର ଦି ଭାଣିଜୀଙ୍କୁ। ଆଉ ଏ ରାଣା ଭାଇ, ଆମ ବାହାଘର ଆପଣଙ୍କ ଭାଣିଜୀ ସାଙ୍ଗରେ? ରାଣା ଭାଇ, ଆପଣଙ୍କ ସବୁ ଚାଳ ଆମେ ବୁଝିପାରୁ, ଆରେ ଏଇ ଚାଳଟା ଜମା ବୁଝିପାରୁନୁ। ଆ ଏ ଦୁନିଆରେ ମୁଁ ଗୋଟାଏ ଲୋକକୁ ବିଶ୍ୱାସ କରେ, ସେ ଶବର ବାବାକୁ। ଆଉ ସେଇ ମତେ ଭବିଷ୍ୟବାଣୀ କରିଛନ୍ତି, ମୋରି ବଂଶରେ ଜଣେ କି ଜନ୍ମ ନେବ ଆଉ ମୋରି ମାଟିରେ ମତେ ଶେଷ କରିବ। ହେଲେ ବାବାଙ୍କ ଭବିଷ୍ୟତବାଣୀ ସହିତ ଆମ ବାହାଘର ସମ୍ପର୍କ କଣ? ସମ୍ପର୍କ ଏଇଆ, ରାଣା ଇତିହାସ ଗୋଟେ ନୂଆ ମୋଡ଼ ନବ। ତମେ ଦି ଜଣ ମୋର ସବୁଠୁ ବିଶ୍ୱସ୍ତ। ତମେ ବାହା ହବ, ସ୍ୱାମୀ ହବ, କିନ୍ତୁ କେବେ ବାପା ହବ। ଏ ବଂଶର କେହି ବି ଜନ୍ମ ନେବେନି। ଏଇଠୁ ଶେଷ। ବୁଝିଗଲ ରାଣା ଭାଇ, ଆପଣଙ୍କ ଆଶୀର୍ବାଦ ଆମ ଉପରେ ଏମିତି ଅଜାଡ଼ି ହେଇପଡ଼ିଲା, ଆମେ ସ୍ୱପ୍ନରେ ବି ଭାବିନଥିଲୁ। ଆରେ ହଟା, ବାପା ନହେଲେ ନାହିଁ, ରହିବାକୁ ଘର ମିଳିବ, ଖାଇବାକୁ ମାଛ ମାଂସ ମିଳିବ, ପିଇବାକୁ ଦେଶୀ ବିଦେଶୀ ମିଳିବ। ଆଠୁ ବଡ଼ କଥା ଆଉ କଣ ଅଛି ଭାଇ, କହିଲୁ? ଇଏ ରାଣା ଭାଇ, ଖାଲି ଏ ଜନ୍ମ କାହିଁକି, 7 ଜନ୍ମ ପର୍ଯ୍ୟନ୍ତ ବୋପା ହବାର ନାହିଁ। ନା। ହେଲେ ରାଣା ଭାଇ, ଆପଣଙ୍କ ଭଉଣୀ ଭିଣେଇ କଣ ଏତେ ରାଜି ହେବେ? ସେ ସବୁ ମୋ ଉପରେ ଛାଡ଼ି ଦିଅ। ଏବେ ସେମାନେ ଛୋଟ ପିଲା, ବଡ଼ ହବା ପର୍ଯ୍ୟନ୍ତ ଅପେକ୍ଷା କର। ହେଲେ ରାଣା ଭାଇ, ତମେ ତ ବାହା ହେଉଛ, ତମେ ଯଦି ବାପା ହେଇଗଲା? ସେ ସବରୀ ମୋ ସ୍ତ୍ରୀ ହବ, ହେଲେ ମୋ ଛୁଆର ମା ହବନି। ଇଏ ନିକଟରେ ତ କିଛି ତିଥି ନାହିଁ ତ। ରାଣା ଇତିହାସ ରାଣା ନିଜେ ଲେଖେ। ନବକଳେବରରେ ଝିଅ ଦେଖା ଆଉ ରଥଯାତ୍ରାରେ ବାହାଘର। ସେଇଦିନ ରାଣା ଇତିହାସରେ ଯୋଡ଼ା ହବ ଗୋଟେ ନୂଆ ପୃଷ୍ଠା, ଆଉ ସେଥିରେ ଲେଖା ହବ ସେଇ ସବୁ